କୁଆଡେ ଗଲା ସେ? Oh no! କଣ କରିବି? ସେ ପିଲାଟେ କୁଆଡେ ଗଲା ମୁଁ ଜାଣିପାରୁନାହିଁ। ତା ମା ମତେ ରଖେଇ ଉଠେଇ ଦଉନି। କଣ କରିବି? ଯାଏ ସେଇ ଆଗ ଆଡୁ ଟିକେ ଦେଖେ। ବୁଢା ଲୋକଟାକୁ ଘରରେ ଉଠେଇ ବସେଇ ଦଉନି। ସ୍କୁଲ ଟାଇମ୍ ହେଲାଣି, କୁଆଡେ ସେ ଯାଇଛି? ସେ ନିହାତି ଛଡା ଆଉ କାହା ସହିତ ଯାଇଥିବ। ଯାଏ ସେ ଆଗରେ ଟିକେ ଦେଖେ। କି କଷ୍ଟ, ଚପଲ ତା ଯୋଗୁଁ କିଛି କିଣି ପାରୁନି ଯେ। ଗରିବ ଲୋକଟେ ଆମେ, ଆଉ କଣ କରିବି? ଯାଏ ସେ ଆଗରେ ଟିକେ ଦେଖେ। ଆଗରେ ଟିକେ Oh no! ଆଗ ମତେ ଗୋଟେ ବୁଢାଟା ବାଡେଇଲା ରେ। କିଏ କହିଲୁ ସେ ବୁଢା? Oh no! ସିଏ ମୁଁ ତାଙ୍କ କଣ କରିଥିଲି କହିଲୁ, ତାଙ୍କ ବାରିରେ ନୁହେଁ ଆମ୍ବ ଗଛରେ ଚଢିକି ଆମ୍ବ ଆଣୁଥିଲି, ବାଡେଇଲା। ଚାଲୁ ବାଡେଇବାକୁ। କିଏ? ଆବେ ହେଇ ବା ସେଇ ବୁଢା ଆଇଲାଣି। ଚାଲି ଚାଲୁ। ଆଗ ସେ ବୁଢା କଣ ଗଲା? Oh no! ମନ ପକା ତୁ ମତେ ବାଡେଇ ମୁହଁ ଖୋଲୁ। Oh no! ଚାଲ ତୋ ମା ମତେ କେତେ କଥା କହିସାରିଲା। ଚାଲ ଘରକୁ ଚାଲ ଆଗେ। ସ୍କୁଲ ପଠେଇଲେ ହବନି ଜମା। ଦିନ ହେଲାଣି ସ୍କୁଲ ବନ୍ଦ କଲେ। ଅଣ୍ଡା ଆମେ ଦିଟା ଖାଇପାରୁଛୁ। ସପ୍ତାହକୁ ଆମେ ଅଣ୍ଡା ଦିଟା ହେଲେ ଦି ଦିନ ଆମେ ଅଣ୍ଡା ଖାଇଦଉ। ଆଜିକି ଅଣ୍ଡା ହେଇପାରିଲା। ଚାଲ ଘରକୁ ଚାଲ। ଚାଲ ବାପାକୁ ତୁ ବାଡଉଛୁ। ଚାଲ ସ୍କୁଲ ଚାଲ ଆଗେ। ସ୍କୁଲ ଟାଇମ୍ ହେଲାଣି, ସକାଳ 6ଟା ବାଜିଲାଣି। ଝାଡା ବାହାନାରେ ବୁଲୁଛୁ। କୁଆଡେ ଗଲା ସେ ଟୋକାଟା? ମିଳୁ କାଲି ପାଠ ପଢିଆ ବାହାନାରେ ବୁଲୁଛୁ। ମୁଣ୍ଡକୁ ଏମିତି ଧରି ଫୋପାଡ଼ି ଡାଇରେକ୍ଟ ଯାଇକି ସ୍କୁଲରେ ପଢିବୁ। ଚାଲ